ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ସଂକଳନକୁ ସ୍ୱାଗତ। ଆଜି ଜାଣିବା, ଘରେ ପାରା ଅଣ୍ଡା ଦେବା ଓ ବସା କରିବା ଶୁଭ ନା ଅଶୁଭ। କିନ୍ତୁ ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ପ୍ରାୟତଃ ଅଧିକାଂଶ ଲୋକଙ୍କ ଘରେ ପାରା ରହିଥାନ୍ତି। ଘରେ ପାରା ରହିବା ଶୁଭ ନା ଅଶୁଭ, ଆସନ୍ତୁ ଜାଣିବା। ସେପରି ପାରା ଅଣ୍ଡା ଦେଲେ କ'ଣ ଘଟେ, ଆସନ୍ତୁ ଜାଣିବା। ପକ୍ଷୀମାନେ ପ୍ରାୟତଃ ଘରେ ବସା ବାନ୍ଧିଥାନ୍ତି। ସକାଳୁ ଉଠିବା କ୍ଷଣି ସେମାନଙ୍କର ସ୍ୱର ଆପଣଙ୍କୁ ଶୁଭିଥାଏ। କେତେକ ଖାଦ୍ୟ ସନ୍ଧାନରେ ପାଣି ପିଇବାକୁ ଆସିଥାନ୍ତି, ଅନ୍ୟ କେହି ବସା ନିର୍ମାଣ କରିବାକୁ ଆସନ୍ତି। ପାରାମାନେ ଘରେ ବସା ବାନ୍ଧିଥିଲେ ଅନେକ ଲୋକ ସେମାନଙ୍କୁ ଘଉଡ଼ାଇ ଦିଅନ୍ତି। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ପାରା ବସା କରିବା ଭାଗ୍ୟର ପ୍ରତୀକ ଭାବରେ ବିବେଚନା କରାଯାଏ। ତେଣୁ ପକ୍ଷୀମାନଙ୍କର ବସା କେବେ ବି ଭାଙ୍ଗିବା ଉଚିତ ନୁହେଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପାରାକୁ ଅତ୍ୟନ୍ତ ଶୁଭ ମନାଯାଇଛି। ଯଦି ଆପଣଙ୍କ ଘରକୁ ପାରା ଆସି ତାର ପର ଛାଡ଼ିଯାଏ, ତାହେଲେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ। ଏହାକୁ ଆପଣ ଗୋଟେ ଲାଲ କପଡ଼ାରେ ରଖି ରକ୍ଷା ସୂତ୍ରରେ ବାନ୍ଧି ଦିଅନ୍ତୁ। ତାପରେ ଏହାକୁ ନିଜ ଧନ ଭଣ୍ଡାରର ଘରେ ରଖିଦିଅନ୍ତୁ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କର କେବେ ବି ଅର୍ଥର ଅଭାବ ରହିବ ନାହିଁ। ଯଦି ଆପଣ ଋଣମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତେବେ ପାରାର ପର ତିନୋଟି ଆଣନ୍ତୁ। ଏଗୁଡ଼ିକୁ ଘରର ତିନି କୋଣରେ ରଖିଦିଅନ୍ତୁ। ଏଭଳି କରିବା ଦ୍ୱାରା ଆପଣ ଖୁବ୍ ଶୀଘ୍ର ଋଣରୁ ମୁକ୍ତି ପାଇଯିବେ ଏବଂ ଘରେ ସୁଖ ଶାନ୍ତି ବିଦ୍ୟମାନ ହେବ। କହିବାକୁ ଗଲେ ପାରା ଶାନ୍ତିର ପ୍ରତୀକ। ଯଦି ଆପଣ ଘରେ ପାରା ରଖିଛନ୍ତି, ତାହେଲେ ଛାତ ଉପରେ କେବେ ବି ଦାନା ଦିଅନ୍ତୁ ନାହିଁ। ଏହା ଆପଣଙ୍କ ପରିବାର ପାଇଁ ଅତ୍ୟନ୍ତ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ସେହିପରି ଘରେ ପାରା ଅଣ୍ଡା ଦେବା ଶୁଭ ନା ଅଶୁଭ ବୋଲି ସମସ୍ତେ ଜାଣିବାକୁ ଚାହୁଁଛନ୍ତି। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରକୁ ପାରା ଆସି ବସା ବାନ୍ଧିବା ଦ୍ୱାରା ଶୁଭ ସଂକେତ ମିଳିଥାଏ। କିନ୍ତୁ ପରିବେଶବିତ୍ ମାନଙ୍କ ହିସାବରେ ଯେ ଘରେ ପାରା ବସା କରିବା ଆପଣଙ୍କ ଜୀବନରେ ବିପର୍ଯ୍ୟୟ ଆଣିପାରେ। କୁହାଯାଇଛି କି ଘରେ ପାରା ଅଣ୍ଡା ଦେବା ଦ୍ୱାରା ଅତ୍ୟନ୍ତ ଅଶୁଭ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଯଦି ପାରା ଘରର ବାଲକୋନିରେ ଅଣ୍ଡା ଦିଏ, ତେବେ ଶୁଭ ଫଳାଫଳ ମିଳିଥାଏ। ଏହା ଅର୍ଥ ହେଲା ଯେ ଆପଣଙ୍କ ଅନେକ ସ୍ୱପ୍ନ ଶୀଘ୍ର ପୂରଣ ହେବାକୁ ଯାଉଛି। ଧଳା ପାରା ଦେଖିବା ଅତ୍ୟନ୍ତ ଶୁଭ ବୋଲି ମନାଯାଏ। ଧନ୍ୟବାଦ।